ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ କୁନ୍ତଳା କଲ୍ୟାଣୀ ସାହିତ୍ୟ ସଂସଦର ଶୀତ କବିତା ଆସର ଗଣ୍ଡିବେଡ଼ସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିଷ୍ଠାତା ସୁଦାମ ଚରଣ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ କବିତା ଆସରରେ ମୁଖ୍ୟ ଅତିଥି ଭାବେ ଖୁଣ୍ଟା ବ୍ଲକର ଅବସରପ୍ରାପ୍ତ ବିଡ଼ିଓ ଚୈତନ୍ୟ ପ୍ରସାଦ ବାରିକ, ସମ୍ମାନିତ ଅତିଥି ମହେଶ୍ୱର ପଣ୍ଡା ଏବଂ ଜଗତାନନ୍ଦ ମହାପାତ୍ର ଯୋଗ ଦେଇଥିଲେ। କବିତା ଆସରରେ ଯୋଗ ଦେଇଥିବା କବି ଓ କବୟିତ୍ରୀମାନେ ସ୍ୱରଚିତ କବିତା ପାଠ କରିଥିଲେ। ମହେନ୍ଦ୍ର ପ୍ରସାଦ ବାରିକ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ନିରଞ୍ଜନ ପ୍ରସାଦ ବାରିକ ଅତିଥି ପରିଚୟ ପ୍ରଦାନ କରିଥିଲେ। ସେହିପରି କୁନ୍ତଳା କୁମାରୀ ସାହିତ୍ୟ ସଂସଦର ପ୍ରତିଷ୍ଠାତା ଲମ୍ବୋଦର ନନ୍ଦ ସଂସଦର ବିବରଣୀ ପାଠ କରିଥିଲେ। ଏହି ଅବସରରେ କବିତା ସଂକଳନ ବାପା ଅତିଥିମାନେ ଉନ୍ମୋଚିତ କରିଥିଲେ।